ଯଦି ଆପଣ କୌଣସି ଝିଅକୁ ମନେ ମନେ ବହୁତ ଭଲ ପାଉଛନ୍ତି ଏବଂ ଆପଣ ତାକୁ ନିଜର କରିବାକୁ ଚାହୁଁଛନ୍ତି, ନିଜ ପ୍ରେମରେ ପଟେଇବାକୁ ଚାହୁଁଛନ୍ତି, ନିଜ ବଶରେ କରିବାକୁ ଚାହୁଁଛନ୍ତି, ହେଲେ ସେ ଝିଅ ଆପଣଙ୍କ ସହ କଥା ହେଉନି, ଆପଣଙ୍କୁ ଭଲ ପାଉନି, ଆପଣ ମୁହଁକୁ ବି ଚାହୁଁନି। ଆପଣ ଚାହୁଁଛନ୍ତି ସେ ଝିଅ ନିଜେ ଆସି ଆପଣଙ୍କ ସହ କଥା ହେଉ, ନିଜେ ଆପଣଙ୍କ ସହ ଆପଣଙ୍କୁ ଫୋନ୍ କରୁ, ତାହେଲେ ଆପଣ କ'ଣ କରିବେ? କୌଣସି ବି ଶୁକ୍ରବାର ସନ୍ଧ୍ୟା ସମୟରେ କ'ଣ କରିବେ? ଗୋଟେ କାଗଜ ଆଣିବେ। କାଗଜ ଆଣି ପ୍ରଥମେ ଏଇ ମନ୍ତ୍ର ଲେଖିବେ, କ୍ରିଂ କ୍ରିଂ ସଂ ମାମ୍ ଆମୁକଂ ଆକର୍ଷଣ କୁରୁ କୁରୁ ସ୍ୱା। ଏଇ ମନ୍ତ୍ର ଲେଖିଦେଇ କ'ଣ କରିବେ? ନିଜ ଡାହାଣ ହାତକୁ ନିଜ ଛାତିରେ ବାଁ ପଟେ ଦେଇ ରଖିବେ। ଯେଉଁ ପଟେ ଆପଣଙ୍କ ହାର୍ଟ ଅଛି, ହାର୍ଟରେ ହାତ ଦେବେ। ନିଜ ହାର୍ଟରେ ହାତ ଦେଇ ଏ ମନ୍ତ୍ରଟିକୁ 21 ଥର ପଢ଼ିବେ। ଯେତେବେଳେ ମନ୍ତ୍ର 21 ଥର ପଢ଼ିବେ, ସେତେବେଳେ କ'ଣ କରିବେ? ଆମୁକ ଜାଗାରେ ଆପଣ ସେ ଝିଅର ନାଁ ନେବେ। ଝିଅର ନାଁ ନେଇ ଆପଣ କ'ଣ କରିବେ? ଏ ମନ୍ତ୍ରକୁ 21 ଥର ପଢ଼ିବେ। 21 ଥର ମନ୍ତ୍ର ପଢ଼ି ସାରି ଆପଣ କ'ଣ କରିବେ? ସେ ଝିଅର ଯାହା ବି ନାଁ ହେଇଥିବ, ସେ ଝିଅର ନାଁକୁ ଆପଣ 7 ଥର ମୁହଁରେ ଧରିବେ। 7 ଥର ମୁହଁରେ ଧରି ସାରି ଆପଣ କ'ଣ କରିବେ? ଏ କାଗଜ ଯେଉଁ ରହିଲା, ଏ କାଗଜକୁ କ'ଣ କରିବେ? 2 ଥର ଆଧିରେ ଫୁଙ୍କ ମାରିଦେବେ। 2 ଥର ଫୁଙ୍କ ମାରି ଏ କାଗଜକୁ କ'ଣ କରିବେ? ସମ୍ପୂର୍ଣ୍ଣ ରୂପେ ଜାଳିଦେବେ। ଜାଳିକି ପୁରା ପାଉଁଶ କରିଦେବେ ଏବଂ ସେଇ ଯେଉଁ ପାଉଁଶ ରହିଲା, ସେ ପାଉଁଶ କ'ଣ କରିବେ? ସେ ଝିଅର ଘର ଅଗଣାରେ ନେଇ ପକାଇ ଦେଇ ଆସିବେ। କେହି ନ ଦେଖିଲା ବେଳେ ସେ ଝିଅର ଘର ଅଗଣାରେ ନେଇ ପାଉଁଶକୁ ପକାଇ ଦେଇ ଆସିବେ, ଏ ମନ୍ତ୍ର କାଗଜକୁ। କେବଳ ଏଇ ଉପାୟ କରିଦେବା, ଦେଖିବେ 2ରୁ 3 ଘଣ୍ଟା ଭିତରେ ସେ ଝିଅ ମନରେ ଆପଣ ପାଇଁ ଭଲ ପାଇବା ସୃଷ୍ଟି ହେବ। ସେ ଝିଅ ଆପଣଙ୍କ ସହ କଥା ହେବା ପାଇଁ ପୁରା ଦିବାନୀ ହେଇଯିବ, ପାଗିଳି ହେଇଯିବ। ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ରହିପାରିବନି। ଦିନ ରାତି ଆପଣଙ୍କ କଥା ଭାବିବ, ଆପଣ ଖୟାଲ ହିଁ ରହିବ।